ଆଜ୍ଞା ଆପଣ ପରିଚୟଟା? ପିଣ୍ଟୁ ମାଇତି ଘର କିଶୋର କୃଷ୍ଣପୁର। କଣ ଘଟଣା ଘଟିଛି? ଯାତ୍ରା ବାଟରେ ମୁଁ 2023 ପାଖରେ ମୁଁ ଥିଲି ହେଲା ଇଏ ପଇସା ହେଲା ମୁଁ একজন ମାଲିକ ମାନେ ଇଏ କଲାନି ମାଲିକ ଦେଲା ଯେ ଦେଇଥିଲା ହେଲା 20-30 ହଜାର ଟଙ୍କା ଦେଇଛି ତାପରେ ଆଉ ଆହୁରି ହେଲା 3 ଲକ୍ଷ 20 ଭଳିଆ କୋଉ ଯାତ୍ରା ବାଟ? ରାଜଧାନୀ ଅପେରାର କଣ ଘଟଣା? ରାଜଧାନୀ ମୁଁ ହେଲା ଇଲେକ୍ଟ୍ରିକ ଥିଲି ତାପରେ ମୋ ବାବୁ ହେଲା କହିଲା ଯେ ତୁ ଅଫିସ ରହିବା ପାଇଁ କାଲି କଣ ଘଟଣା ଘଟିଲା? ରାତିରେ ମ୍ୟାନେଜର ଭେଣୀ ସାଙ୍ଗରେ ଯାଇଥିଲା ଭେଣୀ ସାଙ୍ଗରେ କଣ କଥା ହେଲା ଭେଣୀ କହି ଆଉ ଆପଣଙ୍କର ଏଇ ଯୋଉ ମୁଣ୍ଡ ଫାଟିଲା କେମିତି କଣ? ଗାଡି ଅଟକେଇଥିଲି ଗାଡି ହେଲା ଇଲେକ୍ଟ୍ରିକ ଅପରେଟର ଯିଏ ସେ ଚଢେଇବା ପାଇଁ କହିଲା ଡ୍ରାଇଭର କହିଲେ ଚଢେଇବା ତାପରେ ସେ ଆସିଲା ଚଢେଇ ନେଇ ଚାଲିଲା ଆଉ ବର୍ତ୍ତମାନ କଣ ଅବସ୍ଥା ଅଛି? ମୁଣ୍ଡ ବିନ୍ଧୁଛି ମୁଣ୍ଡ ଇଏ ଡକ୍ଟର ଇଏ କରିଛି ବେପାର ଗଲା ଆଉ ଆଜ୍ଞା। ଆପଣ ପରିଚୟ? ରଞ୍ଜନ କୁମାର ବର ପିଣ୍ଟୁ ମାଇତିର ମୋ ଭେଣେଇର ଭାଇ ଯାଇ କାଲି ରାତିରେ ମତେ ଆସି ପିଣ୍ଟୁ କହିଲା ଯେ ଭେଣେଇ ଏମିତି ଏମିତି କଥା ମୁଁ ରାଜ ଯୋଉ ଆମର ଯୋଉ ଯାତ୍ରା ବାଡି ବିଦ୍ୟୁତ ଯୋଉ ପଡିଥିଲେ ସେ ପାର୍ଟିରେ ମୁଁ ଥିଲି 2023 ପାଖରୁ ମତେ ସେ ଦେଇଥିଲେ ମାତ୍ର ଫୋନ ପେ ରେ ସବୁ ଦେଇଛନ୍ତି 30-40 ହଜାର ଟଙ୍କା ଦେଇଛନ୍ତି ଆଉ ମତେ ପଇସା ଦେଇନାହାନ୍ତି ପଇସା ମାଗିବାରୁ ସେ ପଇସା ଆଉ ଦେଇନାହାନ୍ତି ମତେ ଆଶ୍ୱାସନା ଦେଇକି ରଖିଲା ପରେ ଆଜିକାଲି କଲେ ବାଧ୍ୟ ହେଇକି ସେ 2 ବର୍ଷ 3 ବର୍ଷ ରହିଲା ପରେ ସେ ପଳେଇ ଆସିବା ପରେ ତାକୁ ମାଲିକ ଘରକୁ 4-5 ଥର ଯାଇଛନ୍ତି ଗଲା ପରେ ତାକୁ ପୁରା କିଛି ତାକୁ ମାନେ କଥା ବୁଝି ନାହାନ୍ତି କି ତାକୁ ଦେଖା ଦେଇନାହାନ୍ତି କାଲି ରାତିରେ ବିଜୟପୁରରେ ଯୋଉ ପଡିଥିଲା ତାଙ୍କର ଯାତ୍ରା ପାର୍ଟି କାଲି ତାଙ୍କର ଥିଲା ଅନୁସନ୍ଧାନ ନାଟ କାଲି ପହଞ୍ଚିଲା ପରେ ତାଙ୍କ ମ୍ୟାନେଜର ଟୋଟାଲ କହିଲେ ଆମେ ଜାଣିନୁ ଏ ବାବଦରେ ମୁଁ କିଛି ବୁଝିପାରିବିନି କମିଟି ଜଣିଲୁ କମିଟି କହିଲେ ଆପଣ ମାନେ ଆଉଟସାଇଡ ଯାହା କରିବେ କରନ୍ତୁ ଆମର କିଛି କହିବାର ନାହିଁ ଆପଣ ପଇସା ପାଇବା ଦରକାର କରନ୍ତୁ ତାପରେ ପୁଣି ତାଙ୍କର ମ୍ୟାନେଜର ଆସିଲେ ମ୍ୟାନେଜର ଆସି କହିଲେ ଆରେ ପିଣ୍ଟୁ ତୁ ତ ଆମ ନିଜ ପିଲାଟା ମାଲିକର ମେନ୍ ଲୋକ ଖାସ ଲୋକ ଥିଲୁ ତୋର ଅସୁବିଧା କଣ ହେଲା କହିଲେ ନା ଭାଇ ଏମିତି ମତେ ପଇସା ଦେଲେନି ମତେ ଏମିତି କଲେ ସେମିତି କଲେ କହିକି ପାଇଲେନି ତାପରେ ତାଙ୍କର ମ୍ୟାନେଜର ପୁଣି ରାତି 11:30 ବେଳକୁ ଆମକୁ କହିଲେ ଯେ ଭାଇ ତମକୁ ଆସ 8ଟା ବେଳେ ଆସ ବୁଝିଦବା ସକାଳେ 8ଟା ବେଳେ ସିଏ ଗଲା ମୋର ଫାର୍ମରେ କାମ ଥିଲା ଫାର୍ମରେ ଆଜି ମୋର ମାଛ ପଡିବାର ଥିଲା ପିଲାଙ୍କୁ ନେଇକି ରାତି 3ଟାରୁ ମୁଁ ମାଛ ପକେଇ ସାରିଲା ପରେ ତାକୁ ଇଏ ମତେ ଫୋନ କଲା ଯେ ଭିଣେଇ ଏମିତି ଗାଡି ମୁଁ ଅଟକେଇଥିଲି ମତେ କୁଟି ଦେଇଛନ୍ତି ତା କୁଟି ଦେଲା ତା ମୁଣ୍ଡ ଫାଟିଛି ମୁଣ୍ଡ ଫାଟିଲା ପରେ ମୁଁ ଆସିକି ପହଞ୍ଚିଲା ପରେ ଏଇ ସବୁ ଘଟଣା ତାକୁ ତ ଭଦ୍ରକ ରେଫର କରୁଛନ୍ତି ପେସେଣ୍ଟର ଅବସ୍ଥା ବହୁତ ସିରିୟସ ତାକୁ ତ ବର୍ତ୍ତମାନ ବାନ୍ତି କରୁଛି ଅଣ୍ଟାରେ ବାଜିଛି ତା ମୁଣ୍ଡ ଫାଟି ଯାଇଛି ବେକ ପେନ୍ ହଉଛି ତ ଆମେ ଉଚିତ ନ୍ୟାୟ ଚାହୁଁଛୁ ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ତାକୁ ଛାଡିବୁନି ଆମେ ଏପଟେ ପେସେଣ୍ଟ ବି ସୁସ୍ଥ କରିବୁ ପ୍ଲସ ଆମର ଉଚିତ ନ୍ୟାୟ ଦରକାର। ସେ ତ ସମ୍ପୂର୍ଣ୍ଣ ଚାହୁଁଥିଲେ ଯେ ସେମାନେ ଏମିତି ହିଁ କରୁଛନ୍ତି ଯାତ୍ରା ମାଲିକ ମାନେ ଏମିତି ଚାହୁଁଛନ୍ତି 3 ବର୍ଷ 4 ବର୍ଷ 5 ବର୍ଷ କାହିଁକି ହେବାକୁ ଯିବ ଛୁଆଙ୍କୁ ଆଶ୍ୱାସନା ଦଉଛନ୍ତି ଛୁଆଙ୍କୁ ଲୋଭ ଦେଖାଉଛନ୍ତି ଲୋଭ ଦେଖିକି ଏମିତି ତାଙ୍କର ଜୀବନ ନେବା ପାଇଁ ତାଙ୍କୁ ବି ତିଳେ ମାତ୍ର ତାଙ୍କ ସନ୍ଦେହ ନାହିଁ ଆମକୁ ପବିତ୍ର ପାତ୍ର